କୋଭିଡ କଟକଣା ଉଲ୍ଲଂଘନ କରି ବ୍ୟବସାୟ କରୁଥିବା ଅଭିଯୋଗରେ ପେଣ୍ଠକଟା ମେରାଇନ ଥାନା ଅଞ୍ଚଳରେ ଚାରୋଟି ଦୋକାନ ସିଲ୍ କରିଛି ପୁଲିସ୍। ବେଲଦଳ ଗାଁ ନୂଆନଈ ପାଖରେ ଥିବା ଟୁଟୁନା ପ୍ରଧାନଙ୍କ ମାଛ ଦୋକାନ, ଗୋପାଳପୁରରେ ଥିବା ରାଜୀବ କୁମାର ଜେନାଙ୍କ ତେଜରାତି ଦୋକାନ, ବିପନ କୁମାର ସାହୁଙ୍କ ଭେରାଇଟ ଷ୍ଟୋର ଓ ସମଗ୍ରରେ ଥିବା ଅଭିମନ୍ୟୁ ପ୍ରଧାନଙ୍କ ପାନ ଦୋକାନକୁ ସିଲ୍ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲାପାଳ ବିଷ୍ଣୁପ୍ରିୟା ବେହେରାଙ୍କ ଉପସ୍ଥିତିରେ ଆଇଆଇସି ଜ୍ଞାନେନ୍ଦ୍ର ସାହୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଜରାତି ଦୋକାନଙ୍କଠାରୁ 1000 ଟଙ୍କା ଓ ଅନ୍ୟ ତିନି ଜଣଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦୋକାନ ସିଲ୍ କରାଯାଇଛି।